Hey, Kita କହିଲୁ ହାଁ kita କହିଲୁ ଆଉଥରେ କହ ତ hey, hey. କିରା କହୁଛୁ ରାସ୍ତାଘାଟରେ ଚାଲିଲେ ତ ମାନେ କିଏ ବାରମ୍ବାର ଏମିତି ହେଇବ କ'ଣ କହୁଛୁ ହାଁ ଏମିତି କ'ଣ କହୁଛୁ ତ ସମୟ ଜଣା ନାହିଁ ରାସ୍ତାଘାଟ ଚଲେଇ ଦେବନି ହେଇ କରୁଛୁ ଟିକେ ସମ୍ମାନ ଦେ ଶିଖ ଯେମିତି ଡାକିବୁ ସେମିତି ଡାକିବୁ ମୁଁ ନା କ'ଣ ତୋ ଚାବାଇବୁ ସେ କହିବୁ ଟିକେ ସମ୍ମାନ ଦେଇ ଶିଖ ରାସ୍ତାଘାଟରେ ଅଧିକ ସମୟ ଯାଉଛି ଆଉଥରେ ଡାକ ହେଲା ରେଡି 1 2 3 Hello. Hey, di pada kemana tuh kalau? Hey. କ'ଣ ଏମିତି କହୁଛୁ ରାସ୍ତାଘାଟରେ ଚଲେଇ ଦେବ ନା ମୁଁ କ'ଣ ଏତେ ସୁନ୍ଦର ବୋଲି ମତେ ହେ ହ୍ୟାଲୋ କହୁଛୁ ମୁଁ କ'ଣ ପଟିଯିବି ବୋଲି ଭାବୁଛୁ ହାଁ ମାନେ କ'ଣ ଭାବୁଛୁ କାଳି ହବ ଆମେ ତତେ ତ ପଟିଯିବି ନା କ'ଣ ବଜିବୁ ବସିକି ଜାଣିଛୁ ଚିହ୍ନିନୁ ମତେ ମୁଁ କେମିତି କହିବୁ ବାଡ଼େଇବୁ ଦେଖେଇ ଗୋଟେ ଉଚ୍ଚା ସଖିଆ କରିବି ତତେ ହେଲା ମତେ ଟିକେ କଥାବାର୍ତ୍ତା ଟିକେ ଠିକରେ କଥାବାର୍ତ୍ତା କର ମୁଁ ଠିକ ଅଛି ମୁଁ ଆଉ ଥରେ ବି ଯାଉଛି ସେୟା ଭଲ ଭାବରେ ରେସ୍ପେକ୍ଟ ଦେ ଶିଖ ରେଡି ଯାଉଛି ହେଲା अरे तू रेडी अछे ता हाँ ठीक है मैं तेरे यार चला एतरा आउ हेमते कहबो ना ओके अरे तते जेते तारा कहले भी होशी मारी मारी बोले देखो तते बाड़ा दरकार खाली आ देखो आउ ହେଲା ତତେ ଯେତେ ବୁକ୍ ବାରମ୍ବାର କହିବୁ ତୁ ତ ତୋର ମତେ ଏରା କଥା କରେ ତତେ ଛାଡ଼ିବନି ଜାଣିଛୁ ବାଡ଼େଇକିନା ମୋ କାନ ଫଟେଇଦେବି ତୁ ମତେ କ'ଣ ଭାବିଲୁ କେବେ ହାଁ ମତେ କ'ଣ ଭାବିଲୁ ଟରେ ଲପାଙ୍ଗ ଟରା ମତେ ବହୁତ ତୁ ଜାଣିନୁ ମୁଁ କିଏ ହେଲା ବାଡ଼େଇକିନା ମୋ କାନ ଫଟେଇଦେବି ରେ କେଡ଼ୁ କାଳୁ ତୁ କ'ଣ ଭାବୁନୁ ବୋଲେ ଆରେ କାଳେ ମାର ଫଟେଇଲି ତୁ କ'ଣ କହିବୁ ପଡ଼ିବୁ ନାହିଁ ହେଲା ମୁଁ ମୋ ବୟଫ୍ରେଣ୍ଡକୁ ଅପେକ୍ଷା କରିଦେଲି ଦେଖ हाय डार्लिंग आसा आसा गाड़ी की आसा ठीक बस आसा हाय आसा आसा अरे कौन कले कि रे दिन जाक पटे पटे शेष यार बॉयफ्रेंड बाहर छाड़ी छाड़ ମୁଁ ଭାବିଥିଲି ଯାହା ସେଇଆ ହେଲାନି ମୁଁ ପଟେ ଚେଷ୍ଟା କଲି ପଟେ ପାଇଲିନି ଆରେ ଏତେ ପଢ଼ ହାଁ ପଢ଼ା ପଡ଼ିଲା ଏଇଟା Boleh,